Das. ମାନ୍ୟବର ବାଚସ୍ପତି ମହୋଦୟ, ଆମ ଭୋଗରାଇ ନିର୍ବାଚନ ମଣ୍ଡଳୀର ସବୁଠାରୁ ବଡ଼ ସମସ୍ୟା ହେଉଛି ଜଳ ନିଷ୍କାସନ। ଏ ସମ୍ପର୍କରେ ଆଗରୁ ମଧ୍ୟ ମୁଁ ପ୍ରଶ୍ନ ପଚାରିଛି। ଜଳ ନିଷ୍କାସନ ପାଇଁ ସୁବର୍ଣ୍ଣରେଖା ନଦୀ ଯେତିକି ଦାୟୀ ନୁହେଁ, ବର୍ଷା ଦିନରେ ନର୍ମାଲ ରେନଫଲ୍ରେ ମଧ୍ୟ ପୁରା ଭୋଗରାଇର ହଜାର ହଜାର ଏକର ଜମି ଜଳମଗ୍ନ ହୋଇଯାଏ, ଗୋଟେ ହ୍ରଦ ପାଲଟିଯାଏ। ଏଇ ଖରିଫ ଧାନ ଚାଷ ପ୍ରାୟ ହେଇପାରେ ନାହିଁ କହିଲେ ଚଳିବ। ଏଭଳି ସମୟରେ ପୂର୍ବ ସରକାରକୁ ମୁଁ ଧନ୍ୟବାଦ ଦେବି, ଜଳ ନିଷ୍କାସନ ପାଇଁକି ନବୀନ ବାବୁଙ୍କ ସମୟରେ 100 କୋଟି ଟଙ୍କା ପ୍ରଦାନ କରିଥିଲେ ଦକ୍ଷିଣ ଭୋଗରାର ସୁବର୍ଣ୍ଣରେଖା ସଂସ୍କାର ଯୋଜନା ନାଁରେ। ସେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରୁନାହିଁ। ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ପାଇସାରିଛି, କିନ୍ତୁ ତାର ଯେଉଁ ଜମି ଅଧିଗ୍ରହଣ ପାଇଁ ଯେଉଁ ସର୍ଭେ କରାଯିବା କଥା, ସେ ଦୀର୍ଘ ପ୍ରାୟ ବର୍ଷେ ହେଲାଣି ସେ ସର୍ଭେ ହୋଇପାରୁନାହିଁ। ଏ ସମ୍ପର୍କରେ ମଧ୍ୟ ମୁଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ଏ ପୂର୍ବ ବର୍ଷା ଋତୁ ପୂର୍ବରୁ ଯଦି ୟାକୁ କରା ନଯିବ, ତାହେଲେ ସେ କାର୍ଯ୍ୟ ମଧ୍ୟ ହୋଇପାରିବ ନାହିଁ। ସେକେଣ୍ଡ କଥା ହେଲା, ଏଇଟା ଦକ୍ଷିଣ ଭୋଗରାଇର କଥା, ଉତ୍ତର ଭୋଗରାଇରେ ମଧ୍ୟ ନିକଟରେ ଯେଉଁ ବନ୍ୟା ହେଲା, ସୁବର୍ଣ୍ଣରେଖାରେ ଗୋଟେ ବଡ଼ ବନ୍ୟା ଆସିଲା, ବନ୍ୟା ଜଳ ସହିତ ପଶ୍ଚିମବଙ୍ଗର ଉଦ୍ବୃତ୍ତ ଜଳରାଶି ପଶି ଆସିକରି ପ୍ରାୟ 15-20 ଦିନ ଧରିକି ସମ୍ପୂର୍ଣ୍ଣ ଅଞ୍ଚଳକୁ ଜଳମଗ୍ନ କରିକି ରଖିଲା। ଏଇଟା ଗୋଟେ ନିତିଦିନିଆ କଥା ଭୋଗରାଇରେ। ତେଣୁ ମୁଁ ଅନୁରୋଧ କରିବି, ଯେମିତି ଦକ୍ଷିଣ ଭୋଗରାଇ ପାଇଁକି ଗୋଟେ ସ୍ପେଶାଲ ଯୋଜନା କରାଯାଇଛି, 100 କୋଟି ଟଙ୍କା ଦିଆଯାଇଛି ସୁବର୍ଣ୍ଣରେଖା ସଂସ୍କାର ଯୋଜନା ନାଁରେ, ସେମିତି ସୁବର୍ଣ୍ଣରେଖା ସଂସ୍କାର ଯୋଜନାର ସେକେଣ୍ଡ ପର୍ଯ୍ୟାୟରେ ଉତ୍ତର ଭୋଗରାଇ ପାଇଁକି ସେଭଳି ଗୋଟେ ବ୍ୟବସ୍ଥା କରାଯିବା ଦରକାର। ନହେଲେ ସେଠି ଯେଉଁ ଲକ୍ଷାଧିକ ଲୋକ ରହୁଛନ୍ତି, ପ୍ରାୟ 1.5 ଲକ୍ଷ ଲୋକଙ୍କର ସମ୍ପୂର୍ଣ୍ଣ ଚାଷ ଜମି ଜଳମଗ୍ନ ହୋଇଯିବା ସହିତ ଘର ଦ୍ୱାର ମଧ୍ୟ ବୁଡ଼ିକି ରହୁଛି। ତେଣୁ ଏଇ ସମସ୍ୟାର ସମାଧାନ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଦୃଷ୍ଟି ଦେବେ କି? ମାନ୍ୟବର ମନ୍ତ୍ରୀ। ମାନ୍ୟବର ସ୍ପିକର ମ୍ୟାଡ଼ାମ୍, ମାନ୍ୟବର ଭୋଗରାଇର ବିଧାୟକ ଯେଉଁ କଥା ଉଠେଇଛନ୍ତି, ଏହା ମୂଳ ପ୍ରଶ୍ନ ସହିତ ସାମଞ୍ଜସ୍ୟ ନଥିଲେ ବି ତାଙ୍କର ଉଦ୍ବେଗ ଏବଂ ତାଙ୍କର ଯେଉଁ ନଦୀ ସଂସ୍କାର ଏବଂ ର କାର୍ଯ୍ୟକ୍ରମ ରହିଛି, ତାକୁ ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆମ ବଜେଟ୍ରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ବଜେଟ୍ ପ୍ରାବଧାନ ଅଛି ଏବଂ ଆପଣଙ୍କର ଯେଉଁ ସ୍ପେସିଫିକ୍ ଇସ୍ୟୁ ଅଛି, ତାକୁ ଆମେ ଆଲୋଚନା କରି ତାକୁ କେମିତି କରାଯାଇପାରିବ, ତାର ବ୍ୟବସ୍ଥା କରାଯିବ।